डिसिप्लिन कांद पूरा कौन है बाबा कौन है कौन गले मामा नहीं गले कौन नहीं गले पानीटा तू कौन कर पानी कौन कर पानी कौन कर ए तो भेंडी रे लगिला रे ए चलो पाठ पढ़िया चलो पाठ पढ़िया चलो हाँ कौन कर ଏବେ ଚାଲନା ପଡ଼ିବା তুমি କଣ କରୁଛ? ଭେଣ୍ଡି ଭାଜୁଛ ତ ପାଠ ପଢ଼ିବନି କ'ଣ କାହିଁକି ପଢ଼ିବ? ଦେଖିଲେ ତ ତାର କେତେ କାନ୍ଦ ତ ତା କାନ୍ଦ ସରିଲା ପରେ ତା ବାପା ଯେଉଁ ସେ ଏତେ କାନ୍ଦିଥିଲା ତ ତା ବାପା ତା ପାଇଁ ଗୋଟେ ସରପ୍ରାଇଜ୍ ଆଣିଥିଲେ। ଆଉ ରହିଲା କଥା ଗୁନୁକୁ ନା ଗାଡ଼ି ବହୁତ ମାନେ ବହୁତ ହି ପସନ୍ଦ, ସେ ଯୁଆଡ଼େ ଗଲେ ନା ତାକୁ ଅଲୱେଜ୍ ଗାଡ଼ି ହିଁ ଦରକାର। ତ ସେଥିପାଇଁ ତା ବାପା ତା ପାଇଁ ନେଇ ଆସିଥିଲେ ଗାଡ଼ି। ତ ସେଇଟା ଦେଖି ତାକୁ ବହୁତ ଖୁସି, ସେ ତ ସେଟାକୁ ଉଠେଇ ହିଁ ପାରୁନି, କ'ଣ କହିବି। ଛାଡ଼ ଉଠେଇ ପାରୁନ ପରେ ସେଇଟା ତ ଅଲଗା କଥା। ବାପ ବହୁତ ମାନେ ସେ କେତେ ଏକ୍ସାଇଟେଡ଼୍ ହେଇଯାଇଛି, କେତେ ଖୁସି ହେଉଛି। ମୁଁ ବି ଦେଖିକି ସକ୍ଡ ହେଇଗଲି। ସେ ଗୋଟେ ଗାଡ଼ି ପାଇଁ କହୁଛି, ତା ପାଇଁ ତ ବହୁତ କିଛି ନା, ତ ଆମ ପାଇଁ ସେନେ କିଛି ନାହିଁ, କ'ଣ କରାଯିବ। ତ ଦେନ୍ ଏବେ ଯେଉଁ ବର୍ଷା ପାଗ ଚାଲିଛି ତ ସେଥିପାଇଁ ଗରମା ଗରମ ବାଇଗଣୀ ଛାଣିଦେଲି। ତ ବାପ ପୁଅ ଦୁଇ ଜଣ ଯାକ ବସି ପଡ଼ିଛନ୍ତି ଖାଇବା ପାଇଁ। ମୋତେ ଦେଲେନି, ଠିକ୍ ଅଛି, ନଦେଲେ ନାହିଁ। ଦୁଇ ଜଣ ଖାଇକି ଯଦି ଖୁସି ହେଉଛନ୍ତି ତ ତାଠୁ ବଡ଼ କଥା ଆଉ କ'ଣଟା। ଷ୍ଟିଲ୍ ମୁଁ ଟିକେ ଖାଇ ହିଁ ଦେଇଥିଲି ଯେ ତାଙ୍କୁ ଦେବା ଆଗରୁ ମୁଁ ବି ବହୁତ ଚାଲାକ, ମୁଁ ଜାଣିଥିଲି ସେମାନେ ମୋତେ ଦେବେନି, ତ ମୁଁ ବି କିଛି କମ୍ ନାହିଁ। ତ ରହୁଛି, ବାଏ ବାଏ।